ନମସ୍କାର, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ରୁଚିକର ଖବର। ଲକଡାଉନ୍ ସମୟରେ ଅନେକ ଲୋକ କରୋନା ମହାମାରୀକୁ ଭୟ କରି ଘର ଭିତରେ ରହୁଥିଲା ବେଳେ ଜୀବନକୁ ଖାତିରି ନକରି ପଶୁମାନଙ୍କ ପାଖକୁ ଚାଲି ଆସିଥିଲେ ଖାଦ୍ୟ ଆଣି। ଆଉ ପଶୁମାନଙ୍କୁ ଅନେକ ପ୍ରେମ କରନ୍ତି। ନିଶାରେ ଜଣେ ଅଟୋ ଚାଳକ ହୋଇଥିଲେ ମଧ୍ୟ ସେ ପଶୁମାନଙ୍କୁ ଖୁବ୍ ପ୍ରେମ କରନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ପ୍ରଦୀପ ଦାସ ଏବେ ମୋ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଡାଇରେକ୍ଟ ଆସନ୍ତୁ ତାଙ୍କ ସହିତ କଥା ହେବା ଫେସ୍ ଟୁ ଫେସ୍। ପ୍ରଦୀପ ଭାଇ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପେଶାରେ ଅଟୋ ଚାଳକ ହୋଇଥିଲେ ମଧ୍ୟ ନିଶାରେ ପଶୁପ୍ରେମୀ। ଲକଡାଉନ୍ ଟାଇମ୍ରେ ଲୋକମାନେ ମହାମାରୀକୁ ଭୟ କରି ଯେତେବେଳେ ଘରେ ରହୁଥିଲେ, ଆପଣମାନେ ଜୀବନକୁ ଖାତିରି ନକରି ପଶୁମାନଙ୍କ ପାଖକୁ ଧାଇଁ ଆସିଥିଲେ ତାଙ୍କ ମୁହଁରେ କିଛି ଦାନା ଦେବା ପାଇଁ। ଆଉ ଦାନା ଦ୍ୱାରା କି ଆପଣ କେତେ ଖୁସି ଅଛନ୍ତି? ମାନେ ଖୁସି ମାନେ ପୁରା ଏତେ ଖୁସି, ମାନେ ମାନେ ଆଉ ତୁଳନା କରିବା ହେବନି। ମାନେ ଏତେ ଖୁସି, ମାନେ ପୁରା ପୁରା ଆଉ କହିବାକୁ ବି ଭାଷା ହିଁ ନାହିଁ। ଯୋଉଟା ମୁହଁରେ ଭାଷା ନାହିଁ ଆଉ। ଆଜ୍ଞା ଆଜ୍ଞା। ଲୋକମାନଙ୍କୁ ଆପଣ କ'ଣ କହିବେ ଏଇ କାମ ପ୍ରତି? ଆଜ୍ଞା, ତ ମୁଁ ତ ମୁଁ ତ ଗୋଟେ ଛୋଟ ଅଟୋ ଡ୍ରାଇଭର। ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଥାଇକି, ପଇସା ପାଇକି ମାନେ କେହି ଏମିତିଆ କେହି କାମ କରୁନଥିଲେ। ମୁଁ ବି ଏମିତି କାମ କରୁଛି, ମୁଁ ବି ବହୁତ ଧନ୍ୟବାଦ କରୁଛି। ଆଉ ବି ନିଜକୁ ଧନ୍ୟ ମନେ କରୁଛନ୍ତି। ଲୋକମାନଙ୍କୁ କହିବେ କି ମୁଁ ଯେପରି ଲୋକ ଦଉଛି, ଆପଣ ସମସ୍ତେ ଗାଈ ଗୋରୁମାନଙ୍କୁ ଏମିତି ଖାଇବା ଦିଅନ୍ତୁ, କାରଣ ସେମାନେ ମୂକ ପ୍ରାଣୀ, କିଛି କହିପାରନ୍ତିନି। ଭୋକ ଲାଗିଲେ କିଛି କହିପାରନ୍ତିନି। ତେଣୁ ସମସ୍ତେ ତାଙ୍କୁ ପ୍ରେମ କରିବା ଉଚିତ। ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆଉ ଯେ ପ୍ରେମ ଜାଣି ନାହିଁ ସେ ଈଶ୍ୱରଙ୍କୁ ଜାଣି ନାହିଁ, କାରଣ ଈଶ୍ୱର ତ ପ୍ରେମ। ଈଶ୍ୱର ତ ପ୍ରେମ। ନିଶ୍ଚିତ। ନିଶ୍ଚିତ। ତେଣୁ ଆମେ ତ ଆହୁରି ଅନେକ କିଛି କଥା ହେବା। ଆପଣ କେତେ ସମୟ କାମ କରନ୍ତି ଆଉ କେତେ ସମୟ ଗୋରୁ ଗାଈଙ୍କ ସେବା କରନ୍ତି? ମୁଁ ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ଦିଏ। ଆଉ ସେଇ ଟାଇମ୍ରେ ତାପରେ କିଛି ସମୟ ପରେ ଆମର ଗୋରୁ ଗାଈ, ପାରା, ପ୍ରାୟ ଖଣ୍ଡଗିରି ଉଦୟଗିରି ହଉ, ଆମର ଯେଉଁଠି ସବୁ ଗୋରୁ ଗାଈ ବେଶୀ ରହୁନ୍ତି, ପ୍ରାୟ ଜାଗାରେ ମୁଁ ସବୁ ଜାଗାରେ ଏମିତି ଦେଉଛି। ଆଚ୍ଛା, ଆପଣ ଅଟୋରେ କେତେ ଟଙ୍କା ରୋଜଗାର କରନ୍ତି? ତା ଭିତରୁ ପୁଣି ପେଟ କାଟିକି ଗୋରୁ ଗାଈମାନଙ୍କୁ ଖାଇବା ଦିଅନ୍ତି। ରୋଜଗାର ତ କହିବାକୁ ଗଲେ ସେମିତି କିଛି ନାହିଁ। ମାନେ ପୁରା ଏଇ ମହାମାରୀ କରୋନା ଯୋଗୁଁ ମାନେ ରୋଜଗାର କହିବାକୁ ଗଲେ ପୁରା ଶୂନ। ମାନେ କହିବା ଯେ ନ କହେ ସେଇଆ। ସେଇଥିରେ ଭଗବାନ ତରଫରୁ ବହୁତ ଦୁଃଖୀରେ ବି ଅଛି, ବହୁତ ଖୁସିରେ ବି ଅଛି। ତେଣୁ ଆପଣ ଏଇଟା କହିବେ କି ଆପଣଙ୍କୁ ଯଦି କିଛି ସାହାଯ୍ୟ ମିଳନ୍ତା, ଅଧିକରୁ ଅଧିକ ସେବା କରିପାରନ୍ତେ? ମୋତେ ଯଦି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ତ ମୁଁ କହିବାର କିଛି ଭାଷା ନାହିଁ। ମୁଁ ଭାବୁଛି ଆଉ ତାର ଭାଷା ହିଁ ନାହିଁ। ଆପଣ ତ ସେମାନେ ଜାଣିପାରୁଥିବେ, କହିପାରୁଥିବେ। ସ୍ପିଚଲେସ୍। ଆଉ ଠିକ୍ ଅଛି, ଆପଣ ଏମିତି ଅନେକ କାର୍ଯ୍ୟ କରୁଥାନ୍ତୁ। ଆଉ ଏଇଟା ବି ଟାଇମ୍ ବୋଧେ ଆପଣ ଗାଈ ଗୋରୁଙ୍କୁ ଯେଉଁ ଖାଇବା ଦିଅନ୍ତି। ଆଚ୍ଛା, ଠିକ୍ ଅଛି, ଆପଣ ଗାଈ ଗୋରୁଙ୍କୁ ଖାଇବା ଦିଅନ୍ତୁ, ଆମେ ଦେଖିବା। ଆପଣମାନେ ଦେଖନ୍ତୁ, ପ୍ରଦୀପ ଭାଇ ଡାଇରେକ୍ଟ ମୋ ସହିତ ଅଛନ୍ତି। ଆଉ ସେ କେମିତି ତାଙ୍କ ଡାକରେ ପଶୁ ପକ୍ଷୀ କୁକୁର ସମସ୍ତେ ତାଙ୍କ ସ୍ୱର ଜାଣିପାରନ୍ତି ଏବଂ ସେ ଡାକିଦେଲେ ଗୋଟେ ମିନିଟ୍ରେ ଦେଖ କେତେ ଏକାଠି ହେଇଯିବେ କୁକୁର। ଡାଇରେକ୍ଟ ଏବେ ଖାଇବା ଦେଉଛନ୍ତି। ଆଉ ସେ ଛିଡ଼ା ହେଲେ ତାଙ୍କ ସ୍ୱର ଜାଣି ଗାଈ କୁକୁର ସବୁ ଧାଇଁ ଆସନ୍ତି ତାଙ୍କଠୁ କିଛି ଖାଇବା ଆଶାରେ। ଆପଣମାନେ ଡାଇରେକ୍ଟ ଦେଖନ୍ତୁ, ପଶୁପ୍ରେମୀ ପ୍ରଦୀପ ଦାସ, ନିଶାରେ ପଶୁପ୍ରେମୀ, ପେଶାରେ ଅଟୋ ଚାଳକ। ବର୍ତ୍ତମାନ ଆମେ ଇନଫୋସିଟି ପାଖ ଇନଫୋସିଟି ଫ୍ରଣ୍ଟରେ ଅଛୁ। ଆପଣମାନେ ଏଇ କାର୍ଯ୍ୟ କରୁଥିବାରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ନମସ୍କାର। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ପ୍ରେଜ୍ ଦ ଲର୍ଡ, ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।